हेलो फ्रेंड्स, आपण समस्ते किपर अच्छा? मु बहुत भल अच्छी। तो चलतु एठारे मु झोटी दौची, मो झोटी घर भितर झोटी दि सरला। प्रथम ठाकुर पाखे दि जाए, पुणी तापर बाहर माने बारिपटे मो चौरा मूले दिए झोटी। तापर मु बाहर को आसे, घर मेन एंट्रांस रे दिए। तो तापरे आ बाकी जोटी जोटी दबा कथा सेठी दिया जाए। तो आपण मैंने प्रथम देखिथे मेन एंट्रान्स मु द्वार बंधरे झोटी दौली, आपण मैंने देखुथे सेठरे। तो ये मोर झोटी दिया पर्व आरंभ है। पूर्व मो घर संध्या तो नो सका ही झाड़ू पोछा लगे दे सन्ध्या बेले भल से दुई पोछिक पुणी आउ थे झोटी दि आरंभ कली। ये रंगमाटी लिपि दे आमर एपटे यू रंगमाटी कहती गेरुआ माटी को। तो एपरी करी प्रायत तो समस्त दिंती गुरुवार माणवसारे। आजिका संस्कृति रे टिके टिके बंद है ये जिनसटा मिले भी कौटी कौटी, किंतु आम एपटे सुविधा मिलूँ। तो मुपरी करी ही सब बड़े दिए, मत भारी पसंद। छोट बलू मार्गशीर माणवसा गुरुवार आसिले मत भारी पसंद एपरी बाहरी जा झोटी देवाक। सब बेले मो छोट बेले मते झोटी आसे कि न आसे मु झोटी एमती दिए। जदि आपण मान मो झोटी टिके भी पसंद आसे गोटे लाइक तो निश्चय देवे। आग को मोर माने बुधवार संध्या समय रु गुरुवार मध्यान जाए ब्लॉगटा शेयर करुच्ची आपण मान सहित। देखते झोटी रो डिजाइन रे पूरा हला पर पूरा आउथरे देखिबे आपण मानको। से दिन मोर बहुत थंडा पड़ूला तो झोटी रे मन ना कि जल्दी जल्दी झोटीटा सारीदे कि घर को जबार इच्छा था। यहाँ हूँ मोर पूजा घर एंट्रान्स रही संध्या बेले जो सफा कर रखी थी। तो सका सुखी जा पोछा पोछी कर रखी चूली ए एरिया सब पोछाई जाइए। तो आपण मैं टी सेयर करदे ये जहाँ सब फूल दुब बरकोली पत्र सब आनी। तो आपण मैंने देखे दूची आमर ये फूल सब भल मिले। यहाँ सोरिष शाग कदमी पत्र आंब डाल अँला डाल बेल डाल सब ये मोर एंट्रान्स मुझे ठाकुर को जो कुंभ बाड़ी थी से देखा। आठ मोर बाग हो गला दही गुड़ भोग देलापर बाग दिए तापर शुड़ी प्रस्तुत हवा। नमस्कार दर्शक बंधु, मुझे शर्मिष्ठा आपण मैंने देखुं ओडिया ब्लॉगर शर्मिष्ठा को। आज आपण मानी मुझे माणवसा तृतीय पाली वीडियो नहीं आसुची। आपण मैंने जानपारे देखिकी भी गेटअप टा भी आपण मैंने निश्चय भल थे। मुँ भी बहुत भल अच्छी सका उठीगली पाने भी स्कूल भी गले पाम नित्यकर्म सरीगले ठाकुर को आनी मुझे बसई सारी ठाकुर पूजा सरीगला बाग मानने दही गुड़ देलापर आम शाशुघर बाग हुए। तो बाग भी हो सारा एवं जी शुड़ी भोग प्रिपेरेसन करी। तो मुझे शंखुड़ी भोग में कौन कौन सब प्रिपेयर कली आपण मानक देखा। तो चलतु बहुत जन रिक्वेस्ट थी कि आप कि मानते शंखुड़ी भोग देखा। आप लास्ट टाइम प्रिपेरेसन बेले कि देखे ना खाली जस्ट टे क्लीपिंग देखते। तो मुझे आप सहित सेयार कर चलतु जाए भिडटा से मानने भिड तो स्टार्ट तो है रोसईटा स्टार्ट करवा चलतु जाथर। बर्तमान समय है साढ़े आठटा, ये मोर रोष स्टार्ट कर सारे। तो देखते ये मुझे सब प्रिपेरेसन भी कर सारी चूली में मुझे भात डाली बसई ये खजुरा बतरेली तेतुली बतरेली ये मुग डाली बतरे नड़िया फाड़े कोरा होकर रखाई जोटा कि मुनी मिस्टर को आठ नड़िया तले अच्छी कोरा होकर चाउल बतुरा बिरी भी बतुरा आज सब बहुत किसी आइटम हम। तो आपण मैंने देखिए बिरी बतरे इडली करवा ये चाउल बतुरा चितौ हम मानने गोटे टाइप नुआ टाइप खीरी हम आठ भजा भी हम। ये तो देखुं नड़िया कोराई अदा छेचाई कंचा लंका कटाई रखाई एवं बसवा आम साकरा ये मूला कंदमूल कखारु नड़िया पुणी झटा व्हाइट कलर झटा मंजी एगुड़ाक गोटे हाफ मानने जस्ट गोटे प्रेसर दे दबा कथा से खजुरा जो बतरे रखी थी सेटा भी सीझेदेबा।
ତ ତାପରେ ଆମ୍ବିଳା ଆମେ ଆମ୍ବିଳା ତ ନୁହଁ ସାକରା କରିବା। ଏଠି ହଳଦୀ ଦେଇଦେଉଛି, ସେଥିରେ ଲୁଣ ଦେଇଦେଉଛି। ତ ତାପରେ ସେଇଟାକୁ ବସେଇଦେବା, ପ୍ରେସର ଗୋଟେ ପ୍ରେସ ହୁଇସିଲ୍ ଦେବା। ତାପରେ ତା'ର ଫୁଟଣ ସବୁ ଷ୍ଟାର୍ଟ କରିବା। ଏଇଠି ମୁଁ ଫୁଟଣ କରୁଛି, ଦେଖନ୍ତୁ। ଟିକେ ଘିଅ ନେଲି, ଟିକେ ସୋରିଷ, ଟିକେ ଜିରା ନେଲି, ସେଇଟା ଭାଜିଦେବା କଥା। ଟିକେ ଅଳ୍ପ ଭାଜି ସାରିଲା ପରେ ସେଥିରେ ଟିକେ ଅଦା ଛେଚା ଦେଇଦେବା, ଦେଖନ୍ତୁ। ଅଳ୍ପ ତାପରେ ପୁଣି ଟିକେ ହେଙ୍ଗୁ ପକେଇଦେବେ। ଡାଲି ଫୁଟଣ କରି ରଖିଥିଲି, ତ ଡାଲି ଏଇଟା ମୁଁ ମାନେ ଡାଲି ସରି ଡାଲି ସିଝେଇ ରଖିଥିଲି, ଫୁଟଣଟା ସେଥିରେ ପକେଇଦେଲି। ତ ଗରମ ପାଣି ଟିକେ ରଖିଥିଲି ଅଲଗାରେ, ଗରମ ପାଣି କରିବି ରଖିଥାଏ ମୁଁ ସାଇଡ଼୍ରେ। ତ ସେଥିରେ ହଳଦୀ ଗୁଣ୍ଡ ଲୁଣ ଦେଇକି ଫୁଟେଇଦେବା ଡାଲିଟାକୁ ଭଲସେ। ତ ହେଇଗଲା ମୋର ଡାଲି, ମାନେ ମୁଗ ଡାଲି ତିଆରି କରିଥିଲି। ମୋ ମାଣବସା ଗୁରୁବାରରେ ମୁଗ ଡାଲି ଛଡ଼ା ଅନ୍ୟ କିଛି ଡାଲି ୟୁଜ୍ କରେନି। ପୁରୀ ମନ୍ଦିରରେ ଯେପରି ସବୁ ପ୍ରକାର ପରିବା ମାନେ ଯେମିତି ବିଲାତି ଫିଲାତି ଏଗୁଡ଼ା ସବୁ ୟୁଜ୍ କରନ୍ତିନି, ମୁଁ ବି ପ୍ରାୟତଃ କରେନି ମାଣବସା ଗୁରୁବାରରେ। ତାପରେ ମୁଁ ଏଠି ଫୁଟଣ କରୁଛି, ଦେଖନ୍ତୁ। ଗୋଟେ ପ୍ୟାନ୍ ନେଇକି ବସେଇଦେଲି, ସେଥିରେ ଘିଅ ଦେଲି, ସେଥିରେ ପଞ୍ଚଫୁଟଣ ଦେଲି, ସେ ଟିକିଏ ବିରି ଡାଲି, ଟିକିଏ ଶୁଖିଲା ଲଙ୍କା, ଟିକିଏ ନୁହଁ ଗୋଟେ ଶୁଖିଲା ଲଙ୍କା ଦେଇ ଫୁଟଣ କରିବା, ଦେଖନ୍ତୁ। ବିରି ଡାଲି ବି ଦେଲି, ଫୁଟଣ କରିବା ଏଥର। ଫୁଟଣଟାକୁ ଟିକିଏ କ୍ରାକଲ ଆସିଲା ପରେ ସେଥିରେ ମୁଁ ପନିର କାଟିକି ରଖିଥିଲି। ତ ଏଇଟା ଆମେ ସାକରା ପାଇଁ ଫୁଟଣ ତିଆରି କରୁଛେ। ଏଇଠି ସବୁ ଫୁଟଣ ସବୁ ପକେଇଦେବା, ଆଉ ଭୃଷଙ୍ଗ ପତ୍ର ଟିକିଏ ଦେବେ, କାହିଁକିନା ଖଟାରେ ଭୃଷଙ୍ଗ ପତ୍ର ଦେଲେ ବହୁତ ଭଲ ଲାଗେ। ମୁଁ ତ ପ୍ରାୟ ପାନମଧୁରୀ ବେଶୀ ଦିଏ, ଖଟାରେ ବାସ୍ନା ତା'ର ଗୋଟେ ଭଲ ଲାଗେ ବୋଲି। ତ ଏଇଠି ପନିରଟା ଯେଉଁ କହୁଥିଲି, ପନିର ପକେଇଦେବା, ଭାଜିଦେବା ସେଇଟାକୁ ଟିକିଏ ଅଳ୍ପ ସମୟ, ଲାଲ ଲାଲ ହେଲା ଯାଏଁ ଓଲଟେଇଦେବେ ଏପଟ ସେପଟ କରି ଟିକିଏ ଘିଅ ଦେଇକି। ସେଥିରେ ମୁଁ ଟିକିଏ ଶୁଖିଲା ଲଙ୍କା ବି ଦେଇଦେବି, ହେଙ୍ଗୁ ଦେଇନଥିଲି, ମୁଁ ଭୁଲି ଯାଇଥିଲି ହେଙ୍ଗୁ ଦେବାକୁ, ତ ମୁଁ ହେଙ୍ଗୁ ବି ଟିକିଏ ଦେଲି। ଆଉ ମାନେ ମୁଁ ନନଷ୍ଟିକ୍ରେ କରେ କମ୍ ଘିଅ ୟୁଜ୍ କରିବା ପାଇଁ, ତ ମୁଁ ଅଳ୍ପ ଅଳ୍ପ ହିଁ ଘିଅ ଦିଏ, କାହିଁକି ଘିଅ ବି ତେଲ ବି ଦେହ ପାଇଁ କ୍ଷତିକାରକ, ତ ସେଥିପାଇଁ। ତ ଯେଉଁ ଭଜା ଭଜି କରି ଫୁଟଣଟା ରଖିଥିଲି, ଏଇଟା ଯେଉଁ ସିଝେଇକି ଯେଉଁ ପରିବା ଗୁଡ଼ା ରଖିଥିଲି ସେଇଥିରେ ମିଶେଇଦେଲି। ଆଉ ଯେଉଁ ତେନ୍ତୁଳି ବତୁରେଇଥିଲି, ତେନ୍ତୁଳି ମଣ୍ଡଟାକୁ ଚକଟିକିରି ସେଥିରେ ଦେଇଦେବା ଫୁଟି ଆସିଲା ବେଳକୁ, ଦେଖନ୍ତୁ ଏପରି ଦେଇଦେବେ। ସେଥିରେ ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ଦେଇକି ଫୁଟେଇଦେବେ, ବହୁତ ବଢ଼ିଆ ଲାଗିବ ସାକରାଟା। ଆପଣ କେବେ ଯଦି କରୁନାହାନ୍ତି ତ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଚିନି ବି ଦେବେ, ଆପଣଙ୍କ ଯେମିତି ମିଠା ଖାଆନ୍ତି ସେହି ହିସାବରେ ଚିନି ଦେବେ, ଆଉ ଅଳ୍ପ ହଳଦୀ ଗୁଣ୍ଡ ବି ପକେଇବେ ଯଦି ଆପଣ। ମୁଁ ଆଗରୁ ହଳଦୀ ଗୁଣ୍ଡ ପକେଇ ଦେଇଥିଲି ତ ପକେଇନି, ଏଇଠି ମୁଁ ଏବେ ପକଉଛି ଘିଅ ଗୋଟେ ପ୍ରେସର୍ରେ। ଏବେ ଘାଣ୍ଟ ତରକାରୀ ବନେଇବା, ତ ଟିକିଏ ସୋରିଷ ଟିକିଏ ଜିରା ଫୁଟେଇଦେଲି, ତ ସେଥିରେ ଏବେ ଅଳ୍ପ ବିରି ଡାଲି ପୁଣି ବୁଟ ଡାଲି ଦେଇଛି ଫୁଟଣ କରିବା ପାଇଁ। ଘାଣ୍ଟରେ ଏଇ ଦୁଇଟା ଫୁଟଣ କଲେ ବହୁତ ବାସ୍ନା ଆସେ, ଆଉ ଗୋଟେ ଶୁଖିଲା ଲଙ୍କା ପକେଇଦେବେ ଯେତେବେଳେ ବି ଘାଣ୍ଟ ତରକାରୀ କରନ୍ତୁ। ପୁଣି ଟିକିଏ ହେଙ୍ଗୁ ଦେବେ, ଅଦା ଛେଚା ଟିକିଏ। ମୁଁ ପ୍ରାୟ ସବୁଯାକ ଆଇଟମ୍ ପାଇଁ ଅଦା ଛେଚିକି ରଖିଦେଇଥିଲି ପୂର୍ବ ପ୍ରସ୍ତୁତି ଅନୁସାରେ। ତ ଦେଖନ୍ତୁ ଏମିତି ଟିକିଏ ଲାଲ ହେଲା ଯାଇ ଭାଜିଦେବେ। ଆଉ ଭୃଷଙ୍ଗ ପତ୍ରଟା ବି ଆଉ ତେଜପତ୍ରଟା ବି ଦେଲେ ନା ବହୁତ ଭଲ ଲାଗେ ଘାଣ୍ଟ ତରକାରୀଟା। ଆଉ ପରିବା କାଟି ରଖିଥିଲି ମୁଁ, ସେଥିରେ କନ୍ଦମୂଳ, ମୂଳା, ଗୁଆଁର, ବାଇଗଣ, କଖାରୁ ବା ବୋଇତାଳୁ ଯେଉଁ କହନ୍ତି, ଆଉ ସାରୁ, ଦେଶୀ ଆଳୁ, ଏଇଟା ଧଳା କଲର୍ ଝଟା ମଞ୍ଜିଟା ଆମ ସାଇଡ଼୍ରେ ବହୁତ ମିଳେ, ଏଇ ଟାଇମ୍ରେ ବହୁତ ମିଳେ। ତ ଆମେ ପ୍ରାୟତଃ ସବୁ ପ୍ରକାର ଆଇଟମ୍ରେ ଏଇଟା ୟୁଜ୍ କରୁ। ଏଇଟା ତରକାରୀ ହୁଏ, ଖଟା ହୁଏ, ଭଜା ଭଜି ବି ହୁଏ, ପିଠଉ ଭଜା ବି ହୁଏ,
ଏଇଠି ମୁଁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଲୁଣ ଦେଇଦେଲି ଆଉ ବିନା ପିଆଜ ରସୁଣରେ ଯେଉଁ ମସଲା ମିଳେ ରୁଚିର ମୁଁ ସେଇଟା ୟୁଜ୍ କରେ ସବୁବେଳେ ତ ସେଇଟା ବି ପକାଇଦେଲି ଏବେ ଆଉ ଟିକିଏ ଜିରା ଗୁଣ୍ଡ ଟିକିଏ ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ ପକାଇ ଦେଇଛି ତ ମୋର ଘାଣ୍ଟ ତରକାରୀ ରେଡ଼ି ହୋଇଗଲା ତାପରେ ଏଇଟାକୁ ଟିକିଏ ଘାଣ୍ଟି ଦେବେ ଘାଣ୍ଟିକି ଆପଣ ଯେମିତି ପାଣି ଦେଉଛନ୍ତି ଦେବେ ମୁଁ ଅଳ୍ପ ହିଁ ପାଣି ଦେଇଥିଲି କାହିଁକି ପରିବାରୁ ପାଣି ବାହାରେ ଏଇଠି ଆମେ ଅଲଗା ଫୁଟଣ ବସାଇବା ଏଥିରେ ବି ଟିକିଏ ପାନ ମଧୁରୀ ନେଇଛି ଟିକିଏ ଘିଅ ଦେଇଦେଇଛି ଏଇ ଫୁଟଣଟି ମୁଁ କରୁଛି ଦହି ଅନ୍ନ ବା ଦହି ପଖାଳ କରିବା ପାଇଁ ସେଥିରେ ଅଳ୍ପ ପାନ ମଧୁରୀ ଟିକିଏ ସୋରିଷ ଦେଇଛି ଆପଣ ପଞ୍ଚଫୁଟଣ ବି ଦେଇପାରନ୍ତି କିନ୍ତୁ ମୁଁ ଏଠି ପାନ ମଧୁରୀ ସୋରିଷ ହିଁ ଦିଏ ତ ଟିକିଏ ବିରି ଡାଲି ଟିକିଏ ବୁଟ ଡାଲି ଟିକିଏ ହେଙ୍ଗୁ ଦେବେ ଅଦା ଛେଚା ଟିକିଏ କଞ୍ଚା ଲଙ୍କା ଭୃଷଙ୍ଗ ପତ୍ର ଏସବୁ ଦେଇ ଭାଜି ଦେବେ ଦେଖନ୍ତୁ ଶୁଖିଲା ଲଙ୍କା ବି ଦେଲେ ତାର ବାସ୍ନା ଟିକିଏ ଅଧିକ ବାହାରିବ ଦହି ପଖାଳ ଯେଉଁ କରିଥିବେ ତ ଭାତ ଯେଉଁ ମୁଁ ଏକା ସାଙ୍ଗେ କରିଦେଇଥିଲି ଅଧା ସିଝୁ ସିଝୁ କାଢ଼ିକି ଗୋଟେ ଗିନାରେ ରଖିଦେଇଥିଲି ସେଇଟା ଖେଚୁଡ଼ି କରିବା ପାଇଁ ଆଉ ଟିକିଏ ସିଝିଲା ପରେ କାଢ଼ିଥିଲି ଦହି ପଖାଳ କରିବା ପାଇଁ ତ ମୁଁ ଆଜି ବନେଇବି ତିନି ପ୍ରକାର ଭାତ ବା ରାଇସ୍ ତ ଦେଖନ୍ତୁ ଏଇଠି ମୁଁ ତା'ର ଫୁଟଣ ପ୍ରସ୍ତୁତ କରୁଛି ଦହି ପଖାଳର ତ ହେଇଗଲା ମୋର ଦହି ପଖାଳର ଫୁଟଣ ଏଇଠି ଭୃଷଙ୍ଗ ପତ୍ର ଦେଲା ପରେ ଆମେ ସେଇ ଯେଉଁ ଭାତ ରଖିଥିଲେ ସେଇଥିରେ ପକାଇଦେବା ଏ ଫୁଟଣଟିକୁ ତ ତାପରେ ରେଡ଼ି କରିବା ଆମର ଘିଅ ଦେଇକି କଡ଼େଇରେ ପୁଣି ଥରେ ଏଇଥିରେ ମୁଁ ଘିଅ ଦେଇଦେଲି ସେଥିରେ ତେଜପତ୍ର ଗୋଟେ ଦୁଇରୁ ତିନିଟା ଲବଙ୍ଗ ଟିକିଏ ଅଳେଇଚ ମାନେ ଟିକିଏ ତ ନୁହଁ ଦୁଇରୁ ତିନିଟା ଅଳେଇଚ ଛୋଟ ଛୋଟ ଖଣ୍ଡ କରିଥିବା ଡାଲଚିନି ଏଗୁଡ଼ା ସବୁ ପକାଇ ଦେଇକି ଘିଅରେ ଭାଜିଦେବେ ସେଥିରେ ଅଦା ଛେଚା ଟିକିଏ ପକାଇଦେବେ ପୁଣି ସେଥିରେ ମୁଁ ଦେଇଥିଲି ବୁଟ ଡାଲି ଫୁଟଣ ଦେଖନ୍ତୁ ଆଉ କାଜୁ କିସମିସ୍ ଟିକିଏ ପକାଇଦେବେ କାହିଁକିନା ଏଇଟା ହେଉଛି ମୋର ଖେଚୁଡ଼ି ପାଇଁ ଆଗରୁ ଆପଣଙ୍କୁ କହି ରଖିଛି ତ ମୁଁ ଅଧା ଦରଫୁଟା ହଉ ଭାତଟା କାଢ଼ିକି ରଖିଦେଇଥିଲି ଗୋଟେ ଗିନାଟାରେ ତ ସେ ଭାତଟାକୁ ଏଠି ପକାଇଦେବି ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଚିନି ଗୁଡ଼ ସବୁ ପକାଇକି ପ୍ରସ୍ତୁତ କରିବା ଆମର ଆଜିର ଖେଚୁଡ଼ି ଆଉ ଟିକିଏ ନଡ଼ିଆ କୋର ବି ପକାଇଦେବା ଦେଖନ୍ତୁ ଏପରି ଭାଜିଦେବେ ମାନେ ସେଦିନ ତ ବହୁତ ହଳଦୀ ଗୁଣ୍ଡ ବି ପଡ଼ିଲା ଦେଖନ୍ତୁ ଚିନି ହଳଦୀ ଗୁଣ୍ଡ ଗୁଡ଼ ନଡ଼ିଆ କୋର ଏଗୁଡ଼ା ସବୁ ପକାଇକି ଆମର ହେଇଗଲା ଖେଚୁଡ଼ି ମୁଁ ଖେଚୁଡ଼ି ଅଲଗା ଟାଇପ୍ର କରେ କିନ୍ତୁ ଏତେ ଗୁଡ଼ାକ ଆଇଟମ୍ରେ ତ ସେଗୁଡ଼ାକ ମାନେ ଠାକୁରଙ୍କ ନାଁ ଆମର ଗାଁ ହୋଇଥାଏ ନା ତ ସେଇଥିପାଇଁ ମୁଁ ଏପରି କରିଦିଏ ଏଇଠି ମୁଁ ମୁଗ ରଖିଥିଲି ବାଟିକି ସେଥିରେ ନଡ଼ିଆ କୋର ଦେଇକି ରଖିଛି ଚିନି ନଡ଼ିଆ କୋର ଗୁଡ଼ ବି ଟିକିଏ ପକାଇଛି ତ ମୁଗ ପୁଳି ଏଇଠି ବନାଉଥିଲି ଆପଣମାନଙ୍କୁ ଦେଖାଇ ଦେଉଛି ମୁଗ ପୁଳି ଚିତଉ ମୁଁ ଚିତଉର ରେସିପି ଆପଣମାନଙ୍କ ସହିତ ଅଲଗାରେ ସେୟାର କରିବି କରିନି ଏଠି ମୁଁ ସୋରିଷ ଶାଗ ଯେଉଁ କରିଥିଲି ମାନେ ବାଛିକି ରଖିଥିଲି ସୋରିଷ ଶାଗଟାକୁ ଅଳ୍ପ ଇଏ ଦେଇକି କରୁଛି ମାନେ ମୁଗ ଡାଲି ଦେଇକି ଏଇଠି ମୁଁ ପ୍ରିପେରେସନ୍ କରୁଛି ଚାଲୁଣି ଗଇଁଠାର ଏଇଟା ମୁଁ ଗୋଟେ ସିଙ୍ଗଲ୍ ବ୍ଲକ୍ ଆପଣମାନଙ୍କ ପାଇଁ ନେଇକି ଆସିବି ଦେଖନ୍ତୁ ଏଇଠି ତିଆରି ହେଇଗଲା ଚାଲୁଣି ଗଇଁଠା ଆମର ଖାଇବାକୁ ବହୁତ ଟେଷ୍ଟି ଏଇଟା ବାସି ରଖିକି ଖାଇଲେ ନା ଆହୁରି ବହୁତ ବଢ଼ିଆ ଲାଗିବ ଦେଖନ୍ତୁ ଏଇ ଆଇଟମ୍ଟା ମୋର ତିଆରି ହେଇଗଲା ଏପରି ପୁଳି ଚକୁଳି ଇଡ଼୍ଲି ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି ବହୁତ ଟାଇମ୍ ହେଇଯାଉଥିଲା ତ ଏଠି ମୋର ଭୋଗ ପାଇଁ ପ୍ରସ୍ତୁତ ହେଇଗଲା ମୁଁ ଭୋଗ ବି ଠାକୁରଙ୍କ ପାଖେ ବାଡ଼ିଦେଲି ଏଠି ମୋର ସକାଳେ ବାଳଧୂପ ହେଇଛି ତ ତାପରେ ଶଙ୍ଖୁଡ଼ି ଦେଲି କଥାରେ ନାହିଁ କି ଯେଉଁ ଠାକୁରଙ୍କ ମହାଲକ୍ଷ୍ମୀ ପୁରାଣରେ ଅଛି ପ୍ରଥମରେ ବାଳ ଭୋଗ ତାପରେ ଶଙ୍ଖୁଡ଼ି ସେହିପରି ମୁଁ ଏମିତି ଭୋଗ ବାଢ଼ିଥିଲି ତ ଏଠି ଦେଖନ୍ତୁ ଚାଲୁଣି ଗଇଁଠା ମାନେ ଏଇଟା କହନ୍ତି ଆମ ଶାଶୁଘରେ ଏଇଟା ଇଡ଼୍ଲି ଏଇଟା ହେଉଛି ଚିତଉ ଏଇଟା ପୁଳି ମୁଗ ପୁଳି ଏଇଠି କଖାରୁର କରିଥିଲି ଆଉ ଏଠି ପନିର ଆଉ ବାଇଗଣ କଞ୍ଚା କଦଳୀ ଭଜା ପିଠଉର ଏଇଠି ମୁଁ ଖଟା ବା ସାକରା କରିଥିଲି ଏଇଠି ମୋର ଖେଚୁଡ଼ି ଏଇଟା ରହିଲା ଦହି ଅନ୍ନ ଏଇଟା ଘିଅ ଅନ୍ନ ସେଥିରେ ଡାଲି ପଡ଼ିଛି ଏଇଟା ହେଉଛି ମୋର
ଓ ବାଇଗଣ ଚଟଣି ଯେଉଁଟାକି ଆପଣମାନଙ୍କ ସହିତ ରେସିପି ସେୟାର କରିନି, ଏଇଟା ହେଉଛି ଘାଣ୍ଟ ତରକାରୀ। ଲାଷ୍ଟରେ ସୋରିଷ ଶାଗ ଖରଡ଼ା କରାହେଇଥିଲା, ଆପଣମାନେ ଦେଖିଛନ୍ତି। ଏଇଠି ହେଉଛି ମୋର ଭୋଗ ଥାଳି, ଦେଖନ୍ତୁ ଏଇଠି ମୋ ସରିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ତାହେଲେ ମୋ ଏଇ ଭିଡ଼ିଓରେ ଯେତେବେଳେ ଲାଇକ୍ ବଟନ୍ ଅଛି ଗୋଟେ ଲାଇକ୍ଟେ ଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ କମେଣ୍ଟ ଟିକେ କରିବାକୁ ଅନୁରୋଧ। କମେଣ୍ଟ ବହୁତ କମ୍ ଆସିଛି ମୋତେ ଭିୟୁ ଥିଲେ ବି, ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଚ୍ୟାନେଲ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ୍ରେ ଗୋଟେ ଅଲ୍ ମାନେ ତିନିଟା ବଟନ୍ ଆସେ ବେଲ୍ର ଉପରେ ରହିବ ଅଲ୍ ବଟନ୍ଟା, ସେ ଅଲ୍ ବଟନ୍ରେ ଯାଇକି ପ୍ରେସ୍ କଲେ ଆପଣମାନେ ଯେତେ ସବୁ ମୋର ନୂଆ ନୂଆ ଭିଡ଼ିଓ ଆସିବ ସାଙ୍ଗେ ସାଙ୍ଗେ ଅପଡେଟ୍ ପାଇପାରୁଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପୁରୁଣା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ନୂଆ ବି ଅଛନ୍ତି ସେମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ତ କିପରି ଲାଗିଲା ମୋତେ ଟିକେ ଆପଣମାନେ ଏନକରେଜ୍ କରନ୍ତୁ, ତ ମୋତେ ବହୁତ ଖୁସି ଲାଗିବ ମୋ ଭିଡ଼ିଓ ଗୁଡାକ ଆପଣ ମାନେ କହିବେ କିପରି ଲାଗୁଛି। ଏଇଠି ମୁଁ ମୋର ବ୍ଲଗ୍ଟେ ଶେଷ କରୁଛି। ମୁଁ ହଉଛି ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଇଠି ମୁଁ ବ୍ଲଗ୍ ରଖୁଛି, ନୂଆ ବ୍ଲଗ୍ ନିଶ୍ଚୟ ଜଲ୍ଦି ନେଇ ଆସିବି। ତ ଯାଉଛି, ଧନ୍ୟବାଦ।